ମତେ ଖୋଜିଲେ କହିବୁ ମୁଁ ଏ ଫାଟକ ପାଖ ରାସ୍ତା ବାବୁ ମା ରାଗିବେ बाबू हेई जे बे काबू कला मते मुहरे मोरी भारी जा चंद्रमणि तो मरी जा तो मरी जा बाबू हेई जे बे काबू कला मते मुहरे मोरी भारी जा चंद्रमणि तो मरी जा तो मरी जा बसी दिल जे बे दिन बे दिले होई मुहर बर रहू मते ते बर रते ते खातर तांक निकुति विधाता तू मरी जा तू मरी जा बसी बसी आओ केते बात करबी विलाप करे बेटी के शास्त्रीय संगीत आलाप सारे गामा पादानी सा सारे पाद चालू अच्छी दस पद हम हो
ଆମେ ଦଶ ବାବୁ କିଏ ବାବୁ ମୁଁ ଓମ ସେ ଓମ ଚିହ୍ନିକି ପାରୁନ ବୁଝିକି ପାରୁନ ପାରୁନ କି ସତେ ଜାଣି ଅଜାଡ଼ିଛି କେତେ ତମ ଦିଲାସରେ ସୋଡ଼ା ବୋତଲରୁ ପାଣି ମୋର ନା କି ଲୋକା ମୁଁ ତ ସେଇ ଭଦ୍ର କିଆ ଟୋକା ହେ ମୋର ନା କି ଲୋକା ଆରେ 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 ହଁ ଆରେ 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 ଚିହ୍ନିଲି ଚିହ୍ନିଲି ତୁ ସେଇ ଫଟୋ ତ ଲୋକା କଦମୀ ଏଠି ମତେ ପରା ପଠେଇଛନି ପଠେଇଛନି ହଁ କିଏ ସେଇ କିଏ ସେଇ କିଏ ସେଇ ନାରୀ ହୀରା ପିରତି ପସରା ବାୟୁ ସୁମନ ତାରା ଉସ୍କନ୍ ତାରା ବାବୁ ବାବୁ ଏଇନେ କାବୁ ଇଏ ପୁଣି କଣ ତାରା ତର ନୁହେଁ ଯାଞ୍ଚ କରା ଆରେ ବାବୁ ନୌକା ଖାଇଯିବି କି ନୌକା ଆରେ ସିଏ ପରା ନଥିଲା କଲିକତା ଯାଇଥିଲା ବାବୁ ଫେରିଲାଣି ଫେରିଲାଣି ହଁ ସେଇ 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 ନାରୀ ହୀରା ପିରତି ପସରା ବାୟୁ ସୁମନ ତାରା ଫେରିଲାଣି ବୋଲି ଦିହୁଡ଼ି ଜଳୁଛି ତେଲେଙ୍ଗା ବଜାର ସାରାଗେ ବାବୁ ଆସ ଝଟକି ତମ ପାଠ ଜାଣି ବସିଛନ୍ତି ବାବୁ ଆସ ଝଟକି ଚିଠି ଦେଇଛନ୍ତି ନାଲିଆ କାଗଜରେ ଶାଗୁଆ ଗାଈରେ ଛପା ଚିଠି ଦେଇଛନ୍ତି ଲଫାପା ଉପରେ କେତକି ଅତର ଛପା ହେ ଯାଏ ବାସ ଝଟି ବାସି ଉଠିଲାଣି ମୋ ପାଟିକି ହେ ଯାଏ ବାସ ଝଟି ହାଏ ହାଏ କେତେ ମନ୍ଦ ପ୍ରେମ କରେ କେତେ ସୁଖ ପାଏ କିଛି ଟି ଲେଖିଛି ହାଏ ପଢେ ହେ ପ୍ରାଣ ବାନ୍ଧେବ ହେ ଚନ୍ଦ୍ର ମାରା ଦେବ ଚିକିରୁ ଜୁହାର ଦେବ ପକାଇଲି ନା ମୋର ଜୀବ ଜୀବନ ଜୀବ ଜୀବନ ମୋ ନା ଚନ୍ଦ୍ରମଣି ଶ୍ରଦ୍ଧା ରହିଛି ଚନ୍ଦ୍ରମାର ବାପୁ ଆସ ନାଇଁ ନାଇଁ ମତେ ବା କହିଛିନି କିସ ବସିଲା ଥାନରୁ ଉଠାଇ ଆଣିବୁ ଉଠି ନ ପାରିଲେ ଝିକି ଝିକି ଉଠେଇବୁ ସେ ମୋ ଜୀବ ଜୀବନ ଜୀବ ଜୀବନ ନାଇଁ ରେ ନୌକା ଦଶ ପାଦରେ ବେଡି ପଡିଛି ଯିବି କେମିତି ତା ନହେଲେ ଉସ୍ମାନ ଭାଇ ଡାକିବ ଆଉ ଚନ୍ଦ୍ରମଣି ବାବୁ ନ ଯିବେ ନା ହଁ ହଁ ଶୁଣିବ କି ଟିକେ ଶୁଣିବ କି
ବଥା ମୁଣ୍ଡ ବଥା ପେଟ ବଥା ଛାତି ବଥା ବାନ୍ତି ବଥା ବୁଝିଗଲି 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 ମୋର ଭିକ୍ଷା ରାଶି ବୃଷକୁ ଶନି ଚଳିଲା ମୋର ଶନି ସତ୍ତା ତାହେଲେ ଭାରି ଅଶୁଭ କି କହିଲା ଖଡ଼ିରତ୍ନେ ଆସିଲେ ହଁ ଖଡ଼ିରତ୍ନେ କହିଲି କି ହଁ ଭୁଲ କହିଲେ ତାକୁ କୁହେ ସିଏ ତ ଆଣ୍ଠୁ କୁଡା ଯାଉ ପୁଣି ଭୁଲେଇଲା ଠିକ ଟା କଣ ତାଙ୍କ ଚାକର ଟୋକା ଚିଚାଣି ଥିଲା ହଁ କହିଲେ କି ପୁଣି ଭୁଲେଇଲା କଣ ହେଇଛି କହ ଚିଠି ନୁହେଁ ଚିଠା ଚିଠା ଖଡ଼ିରତ୍ନଙ୍କ ଚିଠା ହଁ ବାବୁଚନ୍ଦ୍ର ମଣି ଶୁଣ ଚେତାବନୀ ଗୋଟିଲାଣି ଶନି ସତ୍ତା ରୋଗ ବ୍ୟାଧି ସବୁ ଘଟିଛି ଦିଲେଣି ପୁରୀ ବନି ଦୁଇ ସତ୍ତା କଣ କରିବି ଧର୍ମ କର୍ମ କର
ଘରେ ମକରା ବାବୁ ଆଜ୍ଞା ପକା ଛାଞ୍ଚରା ବାବୁ ଆଜ୍ଞା ପିଛା ଚାଦର ବାବୁ ଆଜ୍ଞା ପିଠା କମଳ ବାବୁ ଆଜ୍ଞା କେବେ ଶୁଅନ୍ତୁ ବାବୁ ଆଜ୍ଞା ନିଜେ ହୁଅନ୍ତୁ ବାବୁ ଆଜ୍ଞା କେବେ ଶୁଅନ୍ତୁ ବାବୁ ଆଜ୍ଞା ନିଜେ ହୁଅନ୍ତୁ ବାବୁ ଆଜ୍ଞା ମକରା ତୁ ହେଲୁ ପାଗଳ ତୁ ମକୁରାମ ଶୁଅ ଏଠି ଘୋଡ଼ି ହୋଇ କମଳ ମକରା ତୁ ହେଲୁ ପାଗଳ ଆସି
ଗଗନା ଟିକେ ଦଉଛି ମୋଡି ଏ ଇ କୋଡ଼ିଲା ଛାଉଳିଆ ପାଗ କୁଆଡେ ଗଲା ଗୋଛା ଗୋଛା ସିନା ନାଉ ଆଇଲା କୁହ କାହାରି ଟଙ୍କା କାହିଁ ଶାଢୀ କରିକି ଖଜା କି
বয়সের মদ কিনে খেয়েছিলাম ছুটি জানি আধ বয়সের পটল কিনে করেছিলাম ভাজা পাটলে তলে তলে আমার সেই তো কেমন মজা তলে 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 আমার সাথী সুমন তারা ও সাথী সুমন তারা
भारी मजेदार, वाह वाह भारी मजेदार, वाह वाह भारी मजेदार, वाह वाह भारी मजेदार। सांताई तो काट गोरा साही माटी कोंडे हीरे माटी कोंडे, ना तो काटे ना तो हाथ दे चाकू देली कोंडे हीरे देली कोंडे। ना सुलो चना सुलो बिड़ा तारे पानी रे भासे उस मर तारा आगा सब बोरी से मोमन रसे सिया हुई है छी तू गंजो पर बसा चल गल निशा चल।